নিশ্চয় দেবে। ଦେଖନ୍ତୁ ସ୍ୱାମୀ କିପରି ସୁମଧୁର କଣ୍ଠସ୍ୱରରେ ସେମାନେ ଗାନ କରୁଛନ୍ତି ନା ହଁ ପ୍ରିୟ। ପ୍ରାଣେଶ୍ୱର ହଁ ପ୍ରାଣେଶ୍ୱର। ଏଇ ଦେଖନ୍ତୁ ସ୍ୱାମୀ ଏଇ ଅଳ୍ପଦୂରରେ ନିର୍ଜନ ରାଗିଣୀ ଝରଣା କୁଳୁକୁଳୁ ନାଦେ ବହି ଯାଉଛି। ହଁ ପ୍ରିୟ। କିପରି ଅରଳ ସୁରରେ ଦେଖ ସ୍ୱାମୀ ଦେଖ ଆହା ପ୍ରାଣେଶ୍ୱର ହଁ ତାହେଲେ ଚାଲନ୍ତୁ ସ୍ୱାମୀ ତାଙ୍କ ଏଇ ଘଟଣାସ୍ଥ ବୁଲି ଆସିବା। ନିଶ୍ଚୟ ଦେବେ। चाय दे बस दे
काय शरम हा
Hoy